କବିତାର ଶୀର୍ଷକ ମୋ ଡାଇରୀ। ସମୟ ଘଡ଼ାର ଲଗାମକୁ ଧରି ଅଭୁଲା ଅତୀତ ସ୍ମୃତିକୁ ଜାବୁଡ଼ି ଆଜିର ସକାଳ କାଲିର ରଜନୀ ସୁଖ ଦୁଃଖ ଭରା କେତେ ଯେ କାହାଣୀ ସବୁ ସପନକୁ ସବୁ ଭାବନାକୁ ତାଫର୍ଦ୍ଧ ଭିତରେ ରଖିଅଛି ଟାଣି। ନାମତା ଡାଇରୀ ଏଇ ମୋ ଜୀବନ ରହସ୍ୟ ରମଣୀ। କେମିତି ଲାଗିଲା ଆପଣମାନଙ୍କୁ କବିତା? ତ ଫ୍ରେଣ୍ଡସ୍, ଏବେ ହେଉଛି ସକାଳ 6:30 ହେଲାଣି। ମୁଁ ମର୍ଣ୍ଣିଂ ୱାକ୍ରେ ଆସିଛି କୁକିକୁ ନେଇକି। ଦେଖନ୍ତୁ ରୋଡ଼ ସାଇଡ଼୍ ଭ୍ୟୁ, ମର୍ଣ୍ଣିଂର ରୋଡ଼ ସାଇଡ଼୍ ଭ୍ୟୁ କେତେ ସୁନ୍ଦର ଦେଖାହେଉଛି। ଏବେ ସବୁ ଗଛରେ ପତ୍ର ଝଡ଼ିକି ପୁରା ନୂଆ ନୂଆ ପତ୍ର ସବୁ କଅଁଳିଗଲାଣି। ରାଉରକେଲାରେ ପ୍ରାୟ ଜାଗା, ମାନେ ପ୍ରାୟ ତ ନୁହେଁ, ଚାରିଆଡ଼େ ସବୁବେଳେ ଗ୍ରୀନେରୀ। ନେଚର୍କୁ ୱାଚ୍ କରିବା ପାଇଁ ତ ମୋତେ ବହୁତ ଭଲ ଲାଗେ, ବହୁତ ଶାନ୍ତି ମିଳେ ଏଥିରୁ। ଆପଣ ସମସ୍ତଙ୍କୁ ନେଚର୍ ଭଲ ଲାଗେ କି ନାହିଁ କମେଣ୍ଟରେ ଜଣାଇ। ଦେଖ ଟିକେ ଫ୍ରେଶ୍ ଯୋଉଟା ଅଛି ସେଇଟା ଦିଅ, ଏଇଟା ତ ଝଡ଼ି ଯାଇଛି ପତ୍ର। ସରିଲା, ଗୋଟେ ଦିଅ ମୋତେ, ବେଶୀ ଦରକାର ନାହିଁ। ଗୋଟେକୁ 10 ଟଙ୍କା, କେତେଟା ରହୁଛି ଯେ ଏଥିରେ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସସ୍ମିତା, ୱେଲକମ୍ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଡାଇରୀକୁ। ମୁଁ ଆଜି ହେଉଛି ସକାଳୁ ମୋର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। କୁକିକୁ ନେଇକି ଯାଇଥିଲି ବୁଲେଇବା ପାଇଁ, ତାକୁ ବୁଲେଇକି ନେଇ ଆସିଲି। ତା'ପରେ ମାମୁଲୁ ସ୍କୁଲ ଗଲା, ତା'ପରେ ତାକୁ ଖାଇବା ପାଇଁ ନେଇକି ତାକୁ ସ୍କୁଲ ପଠେଇଲି। ତା'ପରେ ଏବେ ଏମିତି ଦେଖନ୍ତୁ ସବୁ କାମ ଆରମ୍ଭ ହୋଇଗଲା ମୋର, ତ ଆହୁରି ଢେର ସାରା କାମ ଅଛି ସେପଟେ। କିନ୍ତୁ ମୁଁ ଆଗେ ଭାବିଲି କି ଆଜି ମୋତେ ଢେର ସାରା, ମାନେ ବହୁତ ସାରା ଜିନିଷ ଆଜି ମୋତେ ରୋଷେଇ କରିବାର ଅଛି, ତ ଭାବିଲି ଆଗେ ସବୁ ପରିବା ଫରିବା ସବୁ କାଟିକଟି ଦେଇକି ତା'ପରେ ମୁଁ ଅଲଗା କାମ ସବୁ କରିବି, ତା'ପରେ ଗାଧୋଇବା ଦେଇକି ଆସିକି ରୋଷେଇ ଆରମ୍ଭ କରିବି। ତ ଦେଖନ୍ତୁ ମୁଁ ଆଜି ହେଉଛି କ'ଣ କ'ଣ ସବୁ ହେଉଛି ରୋଷେଇ କରିବି, ଏଗୁଡ଼ା ସବୁ ଆସିକି ମୁଁ ନେଇକି ବସିଯାଇଛି। ତ ଏବେ ମୁଁ ତ ହେଉଛି ଏଇଠି ଛତୁ କାଟୁଛି। ହେଉଛି ଆଜି ହେଉଛି ବୁଧବାର, ଆମର ହେଉଛି ମାଛ ଅଛି। ମୁଁ ହେଉଛି ଏଇ ଛୁଇଁ ଆଳୁ ଦେଇକି ମାଛ ଝୋଳ ବନେଇବି। ତ ମାମୁଲୁ ହେଉଛି ତା ପାଇଁ, ତ ଆମେ ମାଛ ଖାଇବୁ ମାନେ ତା ପାଇଁ ଅଲଗା କିଛି ଦରକାର, ତ ତା ପାଇଁ ତା ବାପା ଆଡ଼େ ଛତୁ ଆଣିକି ଦେଇକି ଯାଇଛନ୍ତି। ଆଉ ସିଏ କହିଦେଇକି ଯାଇଛି କି ମାମା ତୁମେ ସେ ମାଛର ଯେମିତି ପତ୍ରପୋଡ଼ା ବନେଇଥିଲ, ମୋର ଛତୁର ସେମିତି ହିଁ ପତ୍ରପୋଡ଼ା ବନେଇଦେବ। ଏବେ ତା'ର ହେଉଛି ଛତୁ ପତ୍ରପୋଡ଼ା, ଆମର ହେଉଛି ମାଛ ଝୋଳ ଛୁଇଁ ଦେଇକି, ତା'ପରେ ହେବ କଦଳୀ ଭଜା, ତା'ପରେ କ'ଣ ହେବ ନା ଏଇଟା ଏବେ ମୁଁ ନେଇକି ଆସିଲି। ଏଇଟା ତାଙ୍କ ବାପ ଝିଅ ଦୁଇ ଜଣଙ୍କର ପୁରା ବହୁତ ଫେଭରେଟ୍। ସିଏ ଆଜି ହେଉଛି ଟିଫିନ୍ ନେଇକି ଯାଇନାହାନ୍ତି, ତ ଆଫ୍ଟରନୁନ୍ରେ ଆସିବେ ଲଞ୍ଚ ପାଇଁ। ତ ଏଇଟା ହେଉଛି ହେଉଛି ଆକୁ ହେଉଛି ବରା ତିରି ବରା ହେବ ଏଥିରେ ଚାଉଳ ଚୁନା ହେଉଛି ଚୁନା ଗୁଣ୍ଡ ଦେଇକି। ଆଉ ଏଇଟା ବି ଆଜି ମିଳିଯାଇଛି, ଜଣେ ଦେଲେ ଏଇଟା ଦେଖୁଛନ୍ତି, ଏଇଟା ହେଉଛି ସଜନା ଫୁଲ। ଦେଖନ୍ତୁ ଏଇଟା ହେଉଛି ସଜନା ଫୁଲ। ଏଇଟା କ'ଣ କରିବି ଭାବୁଛି, ଦୁଇଟା ଯାକ ତ ବନେଇ ପାରିବିନି, ଭାବୁଛି ଏଇଟାକୁ ଫ୍ରିଜ୍ରେ ରଖିଦେବି ଆଉ ଆଜି ଏଇଟା ବନେଇବି। ତା'ପରେ ସିଏ ପଖାଳ ଖାଇବ ଛତୁ ପତୁଆ ଦେଇକି, ଆଉ ଆମର ଭାତ। ତ ଏମିତି ଆଉ ତା ଆରମ୍ଭ ହୋଇଗଲା କାମ ରୋଷେଇ ଘରେ। ମୋତେ ଲାଗୁଛି ଆଜି ପୁରା ଅଧା ଟାଇମ୍ ମୋର ଯିବ, ତେଣୁ ରୋଷେଇର ସବୁ ଭିଡ଼ିଓ ତ ମୁଁ ସବୁ ତ ଦେଖାଇ ପାରିବିନି, ଯଦି ପସିବୁଲ୍ ହେବ ମୁଁ କିଛିଟା ଜିନିଷ ଆପଣମାନଙ୍କ ସହିତ ସେୟାର୍ କରିବି। ଚାଲନ୍ତୁ ଷ୍ଟାର୍ଟ କରିଦେବା କାଟାକୁଟି, ତା'ପରେ ଆହୁରି ବି ଢେର ସାରା କାମ ଅଛି। ଦେଖନ୍ତୁ ମୋ ଭିଡ଼ିଓ, ଦେଖନ୍ତୁ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ପ୍ଲିଜ୍ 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 ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ, ଆଉ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ଦେବା ପାଇଁ ବିଲକୁଲ କେବେ ବି ଭୁଲିବେନି, ତାକି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ହେଉଛି ପୋଷ୍ଟ କରିବି
तो तार नोटिफिकेशन आपन को तुरंत मिल जाव। थैंक यू। एबे चलो तो मोर गुटा सब काटी कुटी सब रेडी करके रखी दिए तापर रोसे कला बेले मुझे आसमान को देखा कौन कर सब गोटे मे मैगे चुप बदमाश पानी वही गला। हम क्या बोल रहे हैं?